ମତେ ଆଜି ଭାରି କଷ୍ଟ ହେଉଛି ରେ। ରେ ମଣିଷ, ତୋ ବିଲରୁ ଟିକେ ଧାନ ଖାଇଦେଲି ବୋଲି ତୁ ମୋ ଗୋଡ଼କୁ ଆଣିଦେଲୁ, ଏ କଷ୍ଟ ମୁଁ ଆଉ ସମ୍ଭାଳି ପାରୁନି ରେ। ତୁ ବା ମଣିଷ, ତୋ ପାଖରେ ବା ପୁଳା ପୁଳା ବୁଝିବାର ଶକ୍ତି ରହିଛି, କେମିତି ବୁଝିପାରିଲୁନି? ତୋ ବିଲରେ ଖାଇଲି ବୋଲି ମତେ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଲୁ, ଏତିକିରେ କ'ଣ ତୋ ମନ ଭଲାନି? ମୁଁ ଗୋଡ଼କୁ ଶେଷରେ କଟୁରୀ ଧରି ହାଣିଦେଲୁ। ଛାଡ଼, ତୁ କେମିତି ବା ବୁଝିବୁ ମୋ କଷ୍ଟକୁ? ତୁ ପରା ହେଉଛୁ ନୃଶଂସ ମଣିଷ, କ'ଣ ବା ବୁଝିବୁ ମୋ ଦୁଃଖକୁ? ତୁ ସିନା ମଣିଷ, ତୋ ଦେହ ଖରାପ ହେଲେ ତୁ ମେଡିକାଲ ଚାଲିଯିବୁ, ହେଲେ ମୁଁ କ'ଣ କରିବି? ମୁଁ ତ କହିପାରୁନି କୁଆଡ଼େ ଯିବି, ମୋ ଦୁଃଖ ମୋ କଷ୍ଟକୁ କିଏ ବୁଝିବ? ମୋତେ ଏଠି ଆହା କହିବାକୁ ବି କେହି ନାହିଁ ରେ। ଏପଟେ ପେଟରେ ଭୋକର ଯନ୍ତ୍ରଣା, ସେପଟେ ମୋ ଗୋଡ଼ର ଯନ୍ତ୍ରଣା, ମୁଁ ଆଉ ସହିପାରୁନି ରେ, ମୁଁ ଆଉ ସହିପାରୁନି। ମୋ ଆଖିକୁ ଦେଖିଲେ କ'ଣ ତତେ ଟିକେ ବି ଦୟା ଲାଗିଲାନି? କେଡ଼େ ନିର୍ଦ୍ଦୟୀ ରେ ତୁ, କେଡ଼େ ନିର୍ଦ୍ଦୟୀ। ଧିକ୍ ଧିକ୍ ତୋ ମଣିଷ ପଣିଆକୁ, ତୁ ବହୁତ ପସ୍ତେଇବୁ ରେ, ତୁ ବହୁତ ପସ୍ତେଇବୁ। ବୋଧହୁଏ ଯଦି ଷଣ୍ଢଟି କିଛି କହିପାରିଥାନ୍ତା, ଏଭଳି ଦୁଃଖଭରା କଣ୍ଠରେ ସେ ମଣିଷକୁ ଗୋଟି ଗୋଟି କରି ସେ ମଣିଷକୁ ଏମିତି ପ୍ରଶ୍ନ କରି ଚାଲିଥାନ୍ତା, କାରଣ ତାକୁ ଆଜି ଭାରି କଷ୍ଟ ହେଉଛି, କାରଣ ତା ଗୋଡ଼କୁ ସେ ମଣିଷଟା କଟୁରୀ ଧରି ହାଣିଦେଇଛି। ବିଲ ଭିତରେ ପଶି ଧାନ କେଇଟା ଖାଇଦେଲା ବୋଲି ଏ ମଣିଷ ତାକୁ ଗୋଡ଼େଇ ଗୋଡ଼େଇ ତା ଗୋଡ଼ ଭାଙ୍ଗିଦେଲା, କଟୁରୀରେ ହାଣିଦେଲା। କୁହାଯାଏ ଜୀବ ହେଉଛି ଶ୍ରେଷ୍ଠ ମଣିଷ, ହେଲେ ମଣିଷ ବର୍ବର ତାର ଏମିତି ଚିତ୍ର ଏତେ ନୃଶଂସ ଯେ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଆଖିରେ ଲୁହ, ପିଠିରେ ଭୋକ, ଆଉ ଏପଟେ ଗୋଡ଼ର ଯନ୍ତ୍ରଣାକୁ ସହିପାରୁନି ଏ ନିରୀହ ଷଣ୍ଢଟି, ତା ଆଖିକୁ ଦେଖିଲେ ସବୁ ବୁଝିହେଉଛି। ହଁ ଆଜ୍ଞା, ଏମିତି ହୃଦୟ ବିଦାରକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ବାସପିଠା ଅଞ୍ଚଳରେ। ଷଣ୍ଢକୁ ଜୋରେ ଭୋକ ହେଉଥିଲା, କ'ଣ ଖାଇବ ବୋଲି କହି ସେ ଜଣକ ବିଲକୁ ଯାଇ କେଇଟା ଧାନ ଖାଇଗଲା, ଆଉ ଏହାକୁ ଦେଖି ଜମି ମାଲିକ ସହିପାରିନଥିଲା, ଆଉ ଷଣ୍ଢକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ଏତିକିରେ ସେ ଜମି ମାଲିକର ମନ ଶାନ୍ତ ପଡ଼ିନଥିଲା, ଶେଷରେ ଘରୁ କଟୁରୀ ଆଣି ଷଣ୍ଢର ଗୋଛିକୁ ହାଣିଦେଇଥିଲା। ଏହାପରେ ଷଣ୍ଢଟି ତା ଗୋଡ଼କୁ ହରାଇବା ପରେ ରକ୍ତ ଜୁଡ଼ୁବୁଡ଼ୁ ଗୋଡ଼ରେ ଏ ରାସ୍ତାରୁ ସେ ରାସ୍ତାକୁ ବୁଲିବାକୁ ଲାଗିଥିଲା। ନିରୀହ ଷଣ୍ଢଟିର ପାଟି ସିନା ଫିଟିଥିଲେ ସେ କାହାକୁ ଏ ଦୁଃଖ କହିଥାନ୍ତା, ସେ କହିପାରୁନି ବୋଲି ଏ ରାସ୍ତାରୁ ସେ ରାସ୍ତାକୁ ରକ୍ତ ଜୁଡ଼ୁବୁଡ଼ୁ ପାଦ ନେଇ ଛଟପଟ ଅବସ୍ଥାରେ ବୁଲୁଥିଲା। ଏହାକୁ ଦେଖି ଜଣେ ଶିକ୍ଷୟତ୍ରୀ ଷଣ୍ଢକୁ ସ୍କୁଲ ପରିସରରେ ରଖି ଖାଇବା ପିଇବା ଦେଇ ଚିକିତ୍ସା କରାଇଥିଲେ, ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦା ପଶୁପ୍ରେମୀ ସଙ୍ଗଠନକୁ ଖବର ଦେଇଥିଲେ, ଆଉ ଖବର ପାଇ ଉକ୍ତ ସଙ୍ଗଠନ ଷଣ୍ଢଟିର ଚିକିତ୍ସା କରୁଛି। ଏପଟେ ଡାକ୍ତର କହିଛନ୍ତି ଷଣ୍ଢର ଗୋଡ଼ରେ ସଂକ୍ରମଣ ହୋଇଛି, ତେବେ ଗୋଡ଼ କାଟିବାକୁ ହିଁ ପଡ଼ିବ। ତେବେ ଷଣ୍ଢର ଏହି ଅବସ୍ଥା କରିଥିବା ନୃଶଂସ ମଣିଷ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।